ମୋ ଘର ଅବସ୍ଥା କେମିତି ହେଇଛି ଦେଖନ୍ତୁ, ପୁରା ଆସଜଡ଼ା ଆସ ନାହିଁକି। ଏଠି ପୁଅ ମକା ଖାଇକି ପକେଇ ଦେଇଛି। କେତେ ଜୋର ଖରା ହେଉଛି, ଖରାରେ କୁଆଡ଼େ ଯିବ ମଣିଷ, ପ୍ରବଳ ଖରା। ପୁଅ ଗଛ ଲଗେଇଛି, ତାକୁ ପାଣି ଫାଣି ଟିକେ ଦେବି, ତାପରେ ଯାଇ ବାହାରିକି ଯିବି। ରୋଜ୍ ହେଇଛି ପୁଅ ଲଗେଇଛି, ନୂଆ ନୂଆ ରୋଜ୍ ନୂଆ ଗଛ ଲଗେଇଛି। ପାଣି ନଦେଲେ ଗଛ ଝାଉଁଳି ଯିବ, କଢ଼ ଗୋଟେ ବି ହେଇଛି ମନ୍ଦାର ଗଛ। ଡେଲି ତିନି ଚାରିଟା ଅପରାଜିତା ଫୁଲ ବି ହେଉଛି, ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ଆଫ୍ଟରନୁନ୍, ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ତ ଫାଇନାଲି ଘରର ଯାହା କାମ ଟିକେ ଦେଇଥିଲା ସାରି ଦେଇକି ମୁଁ ବାହାରିଗଲି। ତ କୁଆଡ଼େ ଯାଉଛି, ଘରକୁ ଯାଉଛି, କେତେ ଖରା ହେଉଛି, କେମିତି ଚାଲି ଚାଲି ସେଇଠି ଯିବି, ତା'ପରେ ଗାଡ଼ିରେ କେମିତି ଯିବି ସେଇଟା ମୁଁ କିଛି ଭାବିପାରୁନି। ହଜବେଣ୍ଡ ନାହାନ୍ତି, ପୁଅ ଯାଇଛି ଟ୍ୟୁସନ୍, ମୋତେ କୁଟେ ଯିବାକୁ ପଡ଼ିବ। ସେଇଠି ଗଲେ ସରପ୍ରାଇଜ୍ଟା କ'ଣ ସେଇଠି ଆପଣମାନେ ଜାଣିପାରିବେ। ତ ମୁଁ ଯାଉଛି ଏବେ ଫାଇନାଲି ଆମ ଘରକୁ ଯାଉଛି, ତ ଆସନ୍ତୁ ମିଶିକି ଯିବା। ଫ୍ରେଣ୍ଡ, ସେ ଶାର୍ଟଟା ମୋତେ ଭଲ ଲାଗିଲାନି, ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ସେଇଥିପାଇଁ ଏଇ ଶାର୍ଟଟା ବି ଦେଇ ଯାଉଛି। ତ ଫାଇନାଲି ଗଲେ ଚାଲି ଚାଲି ଯାଇପାରିବିନି, ଭାଇକୁ ଫୋନ୍ କରିଦେଇଛି, ସିଏ ଆସିବ ନେଇକି ଯିବ। ଆଉ ପାଞ୍ଚ ମିନିଟ୍ ରହିଲା, ଘରେ ପହଞ୍ଚିଯିବି। ହାଇ ଫ୍ରେଣ୍ଡସ୍, ମୁଁ ଘରେ ଆମର ଫାଇନାଲି ପହଞ୍ଚି ସାରିଛି। ଆମ ଘରେ ଯେମିତି କେହି ଲୋକ ନାହାନ୍ତି, ମାନେ ଘରଟା ପୁରା ସୁନା ସୁନା ଲାଗୁଛି। ଡାକିଲେ ସବୁ କହୁ କହୁ କ'ଣରୁ କିଏ ଗୋଟିଏ ଫାଳିଏ ବାହାରୁଛନ୍ତି। ଦେହ ଭଲ ନାହିଁ ମୋର, ମୋତେ ଭଲ ହିଁ ଲାଗୁନି। ମୁଁ ଏଇଥିପାଇଁ ଆସିଛି ଯେ ଆମ ଯେଉଁ ଭଉଣୀ ବାହାଘର ହେଇଥିଲା, ସେ ଆଜି ନୋଟ୍ ଆଣି ଆସିଛି। ହଜବେଣ୍ଡ ଆଉ ମୋ ଭାଇ ମିଶିକି ତାକୁ ଡାକିବାକୁ ଯାଇଥିଲେ, ତ ମୋତେ କହିଲେ ତୁ ଆସ, ବ୍ଲଗ୍ଟା ହେବନି, ତୁ ନ ଆଇଲେ କେମିତି ହେବ। ମୁଁ କହିଲି ହଉ ହଉ ଯାଉଛି, ସେଇଥିପାଇଁ ଭାଇକୁ ଫୋନ୍ କଲି, ସେ ଯାଇକି ମୋତେ ନେଇକି ଆଇଲା। ଶୁଭ ବିବାହ ଲେଖା ହେଇଛି, ସୁମତ ସୁନିତା, ବସିବା ସେଠି। ଏଇଟାକୁ ମୁଁ ସବୁବେଳେ ମିସ୍ କରେ, ମାନେ ଖରା ଦିନରେ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମାନେ ଏପଟ ସାଇଡ଼୍ରେ ଏତେ ସୁନ୍ଦର ପବନ ଆସୁଥିବ, ମାନେ ବହୁତ ବଢ଼ିଆ ଲାଗେ। ରାତି 9:10 ଯାକେ ଏଇଠି ଆମେ ବସିକି ଗପ ମାରିଥିଲି, ଏଇ ପ୍ଲେସ୍ଟା ଏମିତି କିଛି ଦେଖାଯାଉଛି। ଖୁସି ଲାଗେ ମନେ ପକାଏ ବେଳେବେଳେ, ଆଉ ଲକଡାଉନ୍ରେ ସେଇ ଦିନଟା ସବୁ ମୋର ପୂରଣ ହୋଇଯାଇଥିଲା, କାରଣ ଲକଡାଉନ୍ ମୁଁ ଏଇଠି ହିଁ ଥିଲି। ସେମାନେ ଆସିଗଲେଣି, ଅଧା ଘଣ୍ଟା ହୋଇଗଲେଣି, ତା'ପରେ ଦେଖିବା କ'ଣ କ'ଣ ହେଉଛି ଆଉ। ମାମାକୁ କହିଲି ଏମିତି ଦୀପ ଫିପ ଆଣ ବନ୍ଧା ହେଉଛି, ଆଉ ସେଗୁଡ଼ା ତ ଆମ ବେଳେ ନଥିଲା। ମୁଁ କହିଲି ଏବେ ଏବେ ହେଇଛି, ସେଗୁଡ଼ା ତମ ବେଳେ ନଥିଲେ କ'ଣ ହେଲା, ସିଏ ମନା କରୁଛନ୍ତି। ତ ଆମେ ଭଉଣୀ ଆଉ ନାନୀମାନେ ଅଛୁ, ନିଶ୍ଚୟ କରିବୁ। ଦେଖ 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 ପାଖରୁ ପଣସ, କେତେ କେତେ ପାଖରେ ପଣସ ହେଉଛି। ମୁଁ ଗଲାବେଳେ ନେଇକି ଯିବି, ସେ ଏତେବେଳେ ଫୁଲ ତୋଳିନି, ଏବେ ଫୁଲ ତୋଳୁଛି। ଉପରେ ଦେଖାଯାଉନି ଯାହା ହେଇଛି, ଏତିକି ହେଇଛି। ତ ସେମାନଙ୍କୁ ଅପେକ୍ଷା କରି କରି ପୁରା ସନ୍ଧ୍ୟା ହେଇଗଲାଣି, ସେ କେଉଁଠି ଟ୍ରାଫିକ୍ ଜାମ୍ରେ ଫସି ଯାଇଛନ୍ତି, ଅନୁଗୁଳରେ ପୁଣି ଟ୍ରାଫିକ୍ ଜାମ୍। ମୋତେ ହସରେ କ'ଣ ହେଲା, ଅନୁଗୁଳ କ'ଣ ଟ୍ରାଫିକ୍ ଜାମ୍ ହେଉନି ନା କ'ଣ? ଯେ କୋଉ ପାଖାପାଖି କୋଉଠି ହେଇଥିବ ଆଉ, ସେମାନେ ପୁଣି କୋଉପଟେ ବାଇପାସ୍ ଗୋଟେ ଅଛି, ସେପଟେ ସର୍ଟକଟ୍ ମାରିକି ଆସୁଛନ୍ତି। ତ ଆସୁ ଆସୁ ଫାଇନାଲି ହେଇଯିବ ବୋଧେ 7 ବୋଧେ। କି ବ୍ଲକ୍ କରିବି ମୁଁ ଆଉ, ରାତିରେ ଟର୍ଚ୍ଚ ମାରି ବ୍ଲକ୍ କରିବ, ନହେଲେ ଡିବିରି ଦେଇକିନା। ଏତେ ଜଲ୍ଦି କ'ଣ ଭାଇ ଆସିଲା, ତାକୁ ଯା ଧରିକି ଆସ। ଝିଅ ଆମର ଗୋଡ ଧୋଇ ହୁଏନି, ଖାଲି ସେଠି ଆଓ, ତୁ ଗୋଡ ଧୋଇ ହେବୁନୁ। ଅନା ଟିକେ ଶୁନି, ହଁ ବନ୍ଦେ ଦେ, ବନ୍ଦେ ଦିଅ, ଦୀପଟା ତଳେ ଥିଦେ।
हाँ देव जानी मंदिर चावल दीप टिके दे दिया जल्दी चुट्टी बाजी जाऊ केते दिन तो मम्मी की छाड़ी रही थी इस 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 ये प्रेम ये बात दी दिला दी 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 हाँ वाव जाऊँ नूलो जाऊँ नूलो तमे जी जा जी कुटी के दिए भल से नुन नुन दिए गुली गुली एकना देलु हां हां मैं गुडा नै गेथलो तला आ तो मोजिन छ हमें तुमको दउ छु यो देखो जे जे बे के स्पेशल कर नुल साली हिसाब रे कोन एबो राग गुलाब जे काटे की दउ छी एडी ओ से हिंदू गुटा खाइ परबे नै स्पेशल शुक्ला शुक्ला बंडेदे मीठा नाई किसी आम जमी बारे हसुरा बहुत हसुचं मुझे करुची चिकेन मत कह चिकेन रोसे कर मसला पाग अदा रसुण पेस्ट पकड़ आईटे मसला कौन बड़मा कौन कौन ग्राइंडर कर दे आज रोटी चिकेन खाई भाई मत कर देखा बेले मत गले कर देखिए चिकेन हाय फ्रेंड्स एबे मु घरे आसी पहुंची जाइ छी टाइम हेरा 11टा रुसी चिकन कसा कर सला परे एते जोर बर्षा आसला जे जो पटे जल्दी जल्दी खाई पीगी ठीके बसिकी बर्षा छाड़ला को आसिलु 11टा लानी मु घर जेबे त बले खाली हेत्र आसिनी मा दीजी बादाम दीजी आउ मंदार फूल दीटा आंच पूजा करिया पई आउ अंगूर नहीं आस किए ना लाडू अंगूर कि अच्छे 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 पानी रे सब फूल थोदेवी कल सकाल आराम से पूजा कर देवी आ भर्सुआ पत्र दीटा ताजा ताजा तो आज ब्लॉग जहाँ जमी छोटिया ब्लॉग टी आपमती लगे मुझे जानी आउ प्लीज भल लगे मो वीडियो को लाइक करेंगे चैनल को जो मैंने सब्सक्राइब करना प्लीज चैनल को सब्सक्राइब करदे तो मत बहुत सारा आशीर्वाद करेंगे जहाँकि आगे टे बढ़ीपरि और रोजी गुड नाइट क्षीर पीबुना ना हाँ से खाई क्षीर पीबू बाय बाय गुड नाइट देखा हाब आ सुंदर ब्लॉग।